ନମସ୍କାର ଦର୍ଶକ ବନ୍ଧୁ, ଅକ୍ଷୟ ଆଚାର୍ଯ୍ୟ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଏ ଭିଡ଼ିଓରେ ଦେଖି ଜାଣିବା ଯେ ଘର ଆଖପାଖରେ ଯଦି ଆପଣ ନଡ଼ିଆ ଗଛ ବା କୌଣସି ଗଛ ଥାଏ, ତାକୁ କେମିତି କାଟିକି ସେ ଜାଗାରୁ ବାହାର କରିବେ। ଏବେ କିଛି ଲୋକ ଏଇ ଟେକ୍ନୋଲୋଜିରେ ଧୀରେ ଧୀରେ ଗଛ କାଟିକି ସବୁ ସଫା କରୁଛନ୍ତି, ଘରର କୌଣସି କ୍ଷତି ହେଉନି। ବା ଯଦି ଆଉ କୌଣସି ଆଖପାଖରେ ଗଛ ଥାଏ ବା କୌଣସି ଦରକାରୀ ଜିନିଷ ଆପଣଙ୍କର ଥାଏ, ସେଗୁଡ଼ା କ୍ଷତି ହେବନି। ସେମାନେ ଅତି ସହଜ ଉପାୟରେ ଗଛ କାଟି, ଏଇ ଦେଖନ୍ତୁ ସେ କେମିତି ଚଢ଼ୁଛନ୍ତି ନଡ଼ିଆ ଗଛକୁ। ପ୍ରଥମ ବାଉଁଶ ବାନ୍ଧି ଦେଉଛନ୍ତି, ତାକୁ ଠେଙ୍ଗଣି ନା ଟାଙ୍ଗଣି ଏମିତି କ'ଣ କହୁଛନ୍ତି ସେମାନେ ତ। ତାକୁ ବାନ୍ଧିକିରି ସେମାନେ ତା ସାହାଯ୍ୟରେ ଗଛର ଅଗ୍ରଭାଗ ଯାଇ ଚଢ଼ି ଯାଉଛନ୍ତି। ଏ ଦେଖନ୍ତୁ, ଗୋଟେ ଇନଷ୍ଟ୍ରୁମେଣ୍ଟ ବାନ୍ଧୁଛନ୍ତି, ଗୋଟେ ଉପକରଣ ବାନ୍ଧୁଛନ୍ତି ଲୁହାରେ ତିଆରି, ଯେଉଁଥିରେ କି ସେମାନେ ସେ ଗଛଟାକୁ ସେଇ ଜାଗାରେ ଝୁଲେଇ ଦେଇପାରିବେ। ରସିରେ ବାନ୍ଧିକି ଝୁଲେଇ ଦେଇପାରିବେ, ଗଛ ଆଉ ସିଧା ଆସିକି ପଡ଼ିଯିବନି, କମ୍ ଜାଗାରେ ଗଛ କଟା ହେଇଯିବ। ପ୍ରଥମ ନଡ଼ିଆ ଗଛର ବାହୁ ଆଉ ନଡ଼ିଆ ପଇଡ଼ ଯାହା ସବୁ ଅଛି, ତାକୁ ସେମାନେ ପାରି ଦେଉଛନ୍ତି। ପାରି ଦେଇ ସାରିଲା ପରେ ଗଛକୁ ହାଣିକି ଗଛକୁ ଛେଦା ଛେଦା କରିବେ, ତାର ଗଣ୍ଡି ଗଣ୍ଡି କରିକିରି କାଟିକି ବାହାର କରିଦେବେ। ଇଏ ଦେଖନ୍ତୁ, ଗଛର ଏକଦମ ଅଗ୍ରଭାଗଟାକୁ ଏବେ ସେ ଲୋକ ଜଣକୁ କାଟୁଛନ୍ତି। କାଟିକି ତାକୁ ରସି ମାଧ୍ୟମରେ ତଳକୁ ଓହ୍ଲେଇ ଦେବେ। ଏଇ ଦେଖନ୍ତୁ, ରସି ମାଧ୍ୟମରେ ତଳକୁ ଓହ୍ଲା ହେଇଗଲା। ତେଣୁ ଏବେ କୌଣସି ଜାଗାରେ କିଛି କ୍ଷତି ହେଉନି। ଆଉ ଗଛ କାଟି ସାରିଲା ପରେ ଜଣାପଡ଼ିବନି ସେ ଜାଗାରେ ଗୋଟେ ଗଛ ଥିଲା। ପୁରା ମାଟି ସାଙ୍ଗରେ ସମାନ ସେମାନେ କରିଦେଉଛନ୍ତି। ଏବେ ଦେଖନ୍ତୁ, ସେମାନେ ତାଙ୍କର ଗୋଟେ ମାପ ନେଇକି ସେମାନେ କାଟିଲେ ଅଗ୍ରଭାଗଟାକୁ, ସେଇ କ୍ଲିପ୍ରେ ତାକୁ ରଖିଛନ୍ତି, ରଖିକି କାଟି ଦେଉଛନ୍ତି। ଏବେ ଟାଣିବେ ତାକୁ, ଟାଣିକି ସେଇଟାକୁ ପକାଇବେ। ଦେଖନ୍ତୁ ସେମାନେ, ହେଇ ଦେଖନ୍ତୁ, ଟାଣିକି ଝୁଲି ହେଇଗଲା। ଝୁଲି ହେଇଗଲା ଫଳରେ ଆପଣ ସେଇଟା ଯଦି ତଳେ ପଡ଼ିଥାନ୍ତା କିଛି କ୍ଷତି ହେଇଥାନ୍ତା। ଯେହେତୁ ଗଛରେ ଝୁଲି ହେଇଗଲା, ତାହେଲେ ଆପଣ କିଛି ଅସୁବିଧା ନାହିଁ। ଆଖପାଖ ଜାଗା ଗୁଡ଼ାକୁ କିଛି ଅସୁବିଧା ନାହିଁ, ବା ଆଖପାଖରେ ଆଉ କିଛି ଜିନିଷ ଥିଲେ ବି ସେଥିରେ କ୍ଷତି ହେବାର ଚାନ୍ସ ନାହିଁ। ଏବେ ଦେଖନ୍ତୁ, ରସି ଦୁଇ ଜାଗାରେ ବନ୍ଧା ହେଇଛି। ଉପରଟା ଝୁଲିଯିବ ଆଉ ତଳଟା ଯେମିତି ଛିଡ଼ା ହେଇଛି ଛିଡ଼ା ହେବ। ତାକୁ ସପୋର୍ଟ ନେଇକି ଉପରଟା ତାର ଦେହରେ ଝୁଲିବ। ସେମାନେ ତାକୁ ପ୍ରଥମେ ମେଜର୍ କରୁଛନ୍ତି ବା ମାପ ନେଉଛନ୍ତି ଯେ ସେଇଟା କେଉଁଠି କାଟିଲେ ଠିକ୍ ରହିବ। ତାକୁ କାଟି ସାରିଲା ପରେ ଏବେ ଦେଖନ୍ତୁ, ଆଉ ଗୋଟେ ଝୁଲେଇ ଦେଲେ। ଏମିତି ଗଛକୁ ଧୀରେ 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 କାଟିକି ମୂଳ ଯାଏ। ଏବେ ମୂଳରେ ସେ କାଟିବା ଆରମ୍ଭ କଲେ। ମୂଳଟାକୁ ସଫା କରିକିରି ସେମାନେ କରତ ସାହାଯ୍ୟରେ କାଟୁଛନ୍ତି। ଏବେ ଇଲେକ୍ଟ୍ରିକ୍ କରତ ସବୁ ବାହାରିଛି, ସେଇଥିରେ କାଟୁଛନ୍ତି କମ୍ ସମୟରେ। ଦେଖନ୍ତୁ, ମୂଳକୁ ଏକଦମ ସମାନ କରିଦେଉଛନ୍ତି, ଯେଉଁ ଜାଗାରେ ଜଣାପଡ଼ିବନି ଯେ ଗଛ ଗୋଟେ ଥିଲା ବୋଲି। ଆପଣଙ୍କର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ଭଲ ଲାଗିଲା। A Acharya YouTube channel for you only.